ନମସ୍କାର ଦର୍ଶକ ବନ୍ଧୁ, ନିରାମୟ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ହୃଦୟପୂର୍ବକ ସ୍ୱାଗତ। ନାରୀଙ୍କ ସ୍ୱାସ୍ଥ୍ୟ କେବଳ ଶାରୀରିକ ନୁହେଁ, ଏହା ମାନସିକ, ହର୍ମୋନାଲ ଓ ଭାବନାତ୍ମକ ସମତୁଲନ ସହ ଗଭୀର ଭାବେ ଜଡ଼ିତ। ଆଜି ଆମେ କଥା ହେବା ଏ ନାରୀ ସ୍ୱାସ୍ଥ୍ୟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ପ୍ରାୟ ଅନାଲୋଚିତ ବିଷୟ ଉପରେ, ନାରୀ ଯୌନ ସମସ୍ୟା ଓ ତାହାର ସମ୍ଭାବ୍ୟ ହୋମିଓପାଥିକ ସମାଧାନକୁ ନେଇ। ଅନେକ ନାରୀ ଯୌନ ଇଚ୍ଛା କମିଯିବା, ଯୋନି ଶୁଷ୍କତା, ସମ୍ଭୋଗ ସମୟରେ ବେଦନା ବା ସମ୍ଭୋଗ ପରେ ଜ୍ୱଳନ ଓ ଅସୁବିଧା ଭଳି ସମସ୍ୟାରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଲଜ୍ଜା, ସଂକୋଚ ଓ ଭୟର କାରଣରୁ ସେମାନେ ନିଜ ସମସ୍ୟାକୁ କାହାକୁ କହିପାରୁନାହାନ୍ତି। ମନେ ରଖନ୍ତୁ, ଏହା କୌଣସି ଦୁର୍ବଳତା ନୁହେଁ, ଏହା ଏକ ସ୍ୱାସ୍ଥ୍ୟ ସମସ୍ୟା। ହର୍ମୋନାଲ ଅସମତୁଲନ, ଅତ୍ୟଧିକ ମାନସିକ ଚାପ, ପୁରୁଣା ମାନସିକ ଆଘାତ, ପ୍ରସବ ପରବର୍ତ୍ତୀ ସମୟ ଏବଂ ରଜନିବୃତ୍ତି, ଏସବୁ କାରଣ ନାରୀଙ୍କ ଯୌନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଭଲ କଥା ହେଲା, ପ୍ରାକୃତିକ ଏବଂ ସୁରକ୍ଷିତ ଉପାୟରେ ଏହି ସମସ୍ୟାର ହୋମିଓପାଥିକ ସମାଧାନ ସମ୍ଭବ। ହୋମିଓପାଥିକ ଚିକିତ୍ସା ଶରୀରକୁ ବୁଝି ମୂଳ କାରଣ ଉପରେ କାମ କରି ନାରୀଙ୍କ ସ୍ୱାସ୍ଥ୍ୟକୁ ସମତୁଲିତ କରିବାରେ ସାହାଯ୍ୟ କରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନାରୀ ଯୌନ ସମସ୍ୟାର ଲକ୍ଷଣ, ମାନସିକ ଓ ହର୍ମୋନାଲ କାରଣ, ହୋମିଓପାଥିକ ଦୃଷ୍ଟିକୋଣ ଏବଂ ସ୍ୱାଭାବିକ ସୁସ୍ଥତାର ହୋମିଓପାଥିକ ଚିକିତ୍ସା ପଦ୍ଧତି। ଯଦି ଆପଣ ନିଜ ପାଇଁ କିମ୍ବା ଆପଣଙ୍କ ପରିବାରର କାହା ପାଇଁ ଏହି ସୂଚନାକୁ ଦରକାର ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିରାମୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସୁସ୍ଥ ସମାଜ ପାଇଁ ଏହାକୁ ବହୁମାତ୍ରାରେ ସେୟାର। ଚାଲନ୍ତୁ, ଆଜି ଆଲୋଚନା କରିବା ନାରୀ ଯୌନ ସ୍ୱାସ୍ଥ୍ୟ ଏବଂ ତାହାର ହୋମିଓପାଥିକ ଚିକିତ୍ସାକୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ହର୍ମୋନାଲ ସମସ୍ୟାରେ କି ଭୂମିକା ରହିଛି। ଅର୍ଥାତ୍ ନାରୀମାନଙ୍କର ହର୍ମୋନାଲ ସମସ୍ୟା ସୃଷ୍ଟି ହେଲେ ତାଙ୍କର ଯୌନ ଜୀବନ ଉପରେ କି ପ୍ରକାର ପ୍ରଭାବ ପଡେ। ନାରୀଙ୍କ ଯୌନ ସ୍ୱାସ୍ଥ୍ୟକୁ ସଠିକ ରଖିବା ପାଇଁ ନାରୀ ଶରୀରରେ ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟିରନ ଏବଂ ଟେଷ୍ଟୋଷ୍ଟିରନ ନାମକ ଏହି ତିନୋଟି ହରମୋନ ମୁଖ୍ୟ ଭୂମିକା ଗ୍ରହଣ କରେ। ଯେତେବେଳେ ଏହି ହରମୋନ ଗୁଡିକ ସମତୁଲନ ଭଙ୍ଗ କରନ୍ତି, ସେହି ସମୟରେ ନାରୀମାନଙ୍କର ଯୌନ ଜୀବନ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଫଳସ୍ୱରୂପ ନାରୀ କ୍ଷେତ୍ରରେ ଅତ୍ୟଧିକ କ୍ଳାନ୍ତି, ମାନସିକ ଅସନ୍ତୁଷ୍ଟି, ଯୌନ ଇଚ୍ଛାର ଅଭାବ, ଯୋନିରେ ଶୁଷ୍କତା, ସମ୍ଭୋଗ ସମୟରେ ବେଦନା ଭଳି ସମସ୍ୟା ଦେଖାଯାଏ। ତା ସହିତ ନାରୀମାନଙ୍କର ପେଲଭିକ ଏରିଆରେ ବିୟରିଂ ଡାଉନ ଭାବ, ଅର୍ଥାତ୍ ତଳି ପେଟରେ ମାଂସପେଶୀରେ ଯନ୍ତ୍ରଣା, ବଥା, ଦରଜ, ଟାଣି ହେଲା ଭଳି ଭାବ ଦେଖାଯାଏ। ଯୋନିରେ ଶୀତଳତା ଅନୁଭୂତି ହୁଏ, ଅର୍ଥାତ୍ ଯୋନିରେ ସେକ୍ସ କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି ହେବା କଥା, ତାହା ହେଇପାରେ ନାହିଁ। ଶାରୀରିକ ଦୁର୍ବଳତା ସହ ଯୌନ ସମ୍ପର୍କ ପ୍ରତି ଅସନ୍ତୋଷ ମନୋଭାବ ଦେଖାଯିବା ସହିତ ପରିବାର ପ୍ରତି ନାରୀମାନଙ୍କ କ୍ଷେତ୍ରରେ ଅନାଗ୍ରହ ଭାବ ଏବଂ ଏକା ରହିବାର ଇଚ୍ଛା ଜାଗ୍ରତ ହୋଇଥାଏ। ତେଣୁ ଏହି ହର୍ମୋନାଲ ଇମ୍ବାଲାନ୍ସ ମୁଖ୍ୟତଃ ବିଶେଷ କରି ରଜ ନିବୃତ୍ତି ସମୟରେ, ଅର୍ଥାତ୍ 40ରୁ 50 ବର୍ଷ ବୟସ ଭିତରେ ମେନୋପଜ ସମୟରେ, ଯେତେବେଳେ ତାଙ୍କର ଋତୁସ୍ରାବ ବନ୍ଦ ହେଇଯାଏ ସେହି ସମୟରେ, ବା ପ୍ରସବ ପରେ, ଅର୍ଥାତ୍ ସନ୍ତାନ ଜନ୍ମ କରିବାର 1-2 ବର୍ଷ ବା 3 ବର୍ଷ ପର୍ଯ୍ୟନ୍ତ ଏବଂ ମାସିକ ଧର୍ମର ଗୋଟିଏ ସପ୍ତାହର ପୂର୍ବ ଅବସ୍ଥାରେ ଏ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ସମସ୍ୟା ନାରୀଙ୍କ କ୍ଷେତ୍ରରେ ଦେଖା। ନାରୀଟିର ଯୌନ ସମ୍ପର୍କ ରଖିବା ପାଇଁ ଅନାଗ୍ରହ ସୃଷ୍ଟି ହୁଏ ବା ଯେତେବେଳେ ବି ଯୌନ ସମ୍ପର୍କ ସ୍ଥାପନ କରନ୍ତି, ତାଙ୍କ ଭିତରେ ଚିଡ଼ିଚିଡ଼ା ଭାବ ବା ଅସନ୍ତୋଷ ଦେଖାଯାଏ। ଯୌନ ସମ୍ପର୍କକୁ ସେ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରିପାରନ୍ତି ନାହିଁ। ଯୌନ ସମ୍ପର୍କ ସମୟରେ ଦରଜ, ବ୍ୟଥା ଅନୁଭବ କରନ୍ତି ଏବଂ ତାଙ୍କର ଯୋନି ଶୁଷ୍କତା ହେତୁ ଯୌନ କ୍ରିୟା ସମୟରେ ବହୁତ କଷ୍ଟ ମଧ୍ୟ ଅନୁଭବ କରନ୍ତି, ଯାହାଫଳରେ କି ନାରୀଟିଏ ମାନସିକ ସ୍ତରରେ ଯୌନ ସମ୍ପର୍କ ପ୍ରତି ଆଗ୍ରହ ଦେଖେଇ ନ। ତେଣୁ ଏ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ପାଇଁ ହୋମିଓପାଥିକରେ ଏକ ବହୁ ପରୀକ୍ଷିତ ଏବଂ ଆଦୃତ ମେଡିସିନ ସେପିଆ। ଏହି ସେପିଆ ମେଡିସିନଟି ସେଇ ନାରୀମାନଙ୍କ ପାଇଁ ଖୁବ ଉପଯୋଗୀ, ହର୍ମୋନାଲ ଇମ୍ବାଲାନ୍ସ ଦ୍ୱାରା ଯେଉଁମାନଙ୍କ କ୍ଷେତ୍ରରେ ଅତ୍ୟଧିକ କ୍ଳାନ୍ତି, ଯୌନ ଇଚ୍ଛାର ଅଭାବ, ଯୋଗତା, ସମ୍ଭୋଗ ସମୟ ବେଦନା, ପରିବାର ପ୍ରତି ଅନାଗ୍ରହ ଏବଂ ଏକା ରହିବାର ଇଚ୍ଛା ଅହେତୁକ ଭାବରେ ବୃଦ୍ଧି ପାଇଥାଏ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେପିଆ ବେଷ୍ଟ ମେଡିସିନ। ଏହି ମେଡିସିନକୁ 30 CH ପୋଟେନ୍ସିରେ 10 ଟୋପା କରି ଦିନକୁ ତିନି ଥର ଅଧା କପ୍ ଉଷୁମ ପାଣିରେ ଯଦି ଆପଣ ଲଗାତାର 6 ମାସ ଖଣ୍ଡେ ବ୍ୟବହାର କରନ୍ତି, ତାହେଲେ ନାରୀ କ୍ଷେତ୍ରରେ ହର୍ମୋନାଲ ଇମ୍ବାଲାନ୍ସ ଠିକ ହେଇଥାଏ ଏବଂ ଯୌନ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପରେ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ ଏବଂ ନାରୀଟିଏ ପୁଣି ଯୌନ ସମ୍ପର୍କ ପ୍ରତି ତା ଭିତରେ ଆଗ୍ରହ ସୃଷ୍ଟି ହୁଏ ଏବଂ ଯୌନ ସମ୍ପର୍କକୁ ସେ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରିପାରନ୍ତି। ନାରୀଟିର ମାନସିକ ସମସ୍ୟା ମଧ୍ୟ ତାର ଯୌନ ଜୀବନକୁ ପ୍ରଭାବିତ କରିଥାଏ। ଯଦି ଜଣେ ନାରୀ କୌଣସି ଏକ ପୁରୁଣା ମାନସିକ ଆଘାତ ପାଇଥାନ୍ତି ଏବଂ ସେଇ ଆଘାତଟି ଆଦୌ ଭୁଲି ପାରୁନଥାନ୍ତି, ଯଦି ପରିବାରର ପାରିବାରିକ ଅତ୍ୟାଚାରର ଶିକାର ହେଉଥାନ୍ତି ଏବଂ ନିଜ ଭିତରେ ସୃଷ୍ଟି ହେଉଥିବା କ୍ରୋଧକୁ ଯଦି ହଠାତ୍ ପ୍ରକାଶ କରି ନ ପାରି ନିଜ ଭିତରେ ସେ କ୍ରୋଧକୁ ଚାପି ରଖିବା ପାଇଁ ଚେଷ୍ଟା କରୁଥାନ୍ତି, ସେ ସବୁ କ୍ଷେତ୍ରରେ ନାରୀଙ୍କ ଯୌନ ସ୍ୱାସ୍ଥ୍ୟ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଏପରି ସ୍ଥିତିରେ ନାରୀଟିରେ ଯୌନ ଇଚ୍ଛା କରିବାର ଆଗ୍ରହ କମିଯାଇଥାଏ ବା ଅତ୍ୟଧିକ ଯୌନ ଚିନ୍ତା ତାଙ୍କ ମାନସିକ ସ୍ତରରେ ଘୁରି ବୁଲୁଥାଏ। ଯୌନାଙ୍ଗ ଅଞ୍ଚଳରେ ଅତି ସେନ୍ସିଟିଭ ଭାବ ଜାଗ୍ରତ ହୋଇଥାଏ। ସମ୍ଭୋଗ ପରେ ଯୋନିରେ ଅତ୍ୟଧିକ ଜ୍ୱଳନ ସୃଷ୍ଟି ହୋଇଥାଏ ଏବଂ ସମ୍ଭୋଗ ସମୟରେ ଯୋନିରେ ଅତ୍ୟଧିକ ବେଦନା, କଷ୍ଟ, ଛୁଞ୍ଚି ଫୁଡ଼ିଲା ଭଳି ଲକ୍ଷଣମାନ ଦେଖାଦିଏ। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ହୋମିଓପାଥିକରେ ଆଉ ଗୋଟେ ବେଷ୍ଟ ଉପାଦେୟ ମେଡିସିନ, ତାହା ହେଉଛି ଷ୍ଟାଫିସାଗ୍ରିଆ। ଏଇ ମେଡିସିନର 30 CH ପୋଟେନ୍ସିକୁ ଆପଣ ଅଧା କପ୍ ଉଷୁମ ପାଣିରେ ଦିନକୁ ତିନି ଥର 5 ଟୋପା ଲେଖାଏଁ ମିଶେଇ ଯଦି ଆପଣ ପିଅନ୍ତି, ତାହେଲେ ଏଇ ପ୍ରକାର ସମସ୍ୟାରୁ ନିଜକୁ ମୁକ୍ତ କରିପାରିବେ। ଆଉ ଗୋଟେ ମୁଖ୍ୟ ସମସ୍ୟା ପାଇଁ ନାରୀଙ୍କର ସେକ୍ସ ଲାଇଫ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହୋଇଥାଏ। ସେ ସମସ୍ୟାଟି ହେଲା ନାରୀଙ୍କ ଯୋନିରେ ସମସ୍ୟା। ଲଜ୍ଜା ଓ ସଙ୍କୋଚ କାରଣରୁ ଅନେକ ନାରୀ ଯୋନି ସମସ୍ୟାକୁ ଲୁଚାନ୍ତି। ଏହି ଯୋନିରେ ସମସ୍ୟା ହେବା ଦ୍ୱାରା ନାରୀଙ୍କର ଯୋନିରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ, ଯାହା ଫଳରେ କି ନାରୀଟିଏ ସେକ୍ସ କରିବା ପାଇଁ ଭୟ କରେ ବା ସେକ୍ସ ଲାଇଫକୁ ସର୍ବଦା ଆଭଏଡ କରେ, ଯାହାକି ତାଙ୍କର ପାରିବାରିକ ଜୀବନକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଇଥାଏ। ତେଣୁ ଏହି ଯୋନିରେ ସମସ୍ୟା ହେଲେ ନାରୀ ପାଖରେ କି ପ୍ରକାର ଲକ୍ଷଣ ଦେଖାଯାଏ? ସମ୍ଭୋଗ ସମୟରେ କାଟୁଥିବା ଭଳି ତୀବ୍ର ବେଦନା। ଯଦି ଯୋନିରେ ସମସ୍ୟା ଥାଏ, ତାହେଲେ ଯେତେବେଳେ ସେମାନେ ସେକ୍ସ କରନ୍ତି, ଯୋନି କାଟେ ବା ଯୋନିରେ ବେଦନା ସୃଷ୍ଟି ହୁଏ। ଯୋନିରେ ଜ୍ୱଳନ ଓ ଗରମ ଭାବ ଜାଗ୍ରତ ହୁଏ। ଯୋଉ ଯୋନିରେ ଜ୍ୱଳନ ଏବଂ ଗରମ ଭାବ ସଦାସର୍ବଦା ଲାଗି ରହେ, ସେକ୍ସ ସମୟର ବା ସେକ୍ସ ପରେ ଖାଲି ସମୟରେ ମଧ୍ୟ ଯୋନିରେ ଜ୍ୱଳନ ଏବଂ ଗରମ ଭାବ ଲାଗି ରହୁଥାଏ। ଯୋନି ମାଂସପେଶୀରେ ବାରମ୍ବାର ସଂକୋଚନ ପ୍ରସାରଣ ଭାବ ମଧ୍ୟ ଦେଖାଯାଏ ଏବଂ ଯୌନ ସମ୍ପର୍କ ପ୍ରତି ନାରୀଟିର ଆଗ୍ରହ କମିଯାଏ ଏବଂ ସବୁବେଳେ ପାଇଁ ତାଙ୍କ ମନୋଭାବ ଉଦାସୀନତା ଭିତରେ ଗତି କରେ। ଯୋଉ ସମସ୍ୟାକୁ ସେମାନେ ବାହାରେ ପ୍ରକାଶ କରିପାରନ୍ତି ନାହିଁ ବା ପ୍ରକାଶ କରିବା ପାଇଁ ଲଜ୍ଜାବୋଧ କରନ୍ତି, ମାତ୍ର ସେକ୍ସ ସମୟରେ ପାଉଥିବା ଯନ୍ତ୍ରଣାକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେ ଯନ୍ତ୍ରଣାକୁ ସହ୍ୟ ନ କରିବା ଦୃଷ୍ଟିରୁ ସେମାନେ ସେକ୍ସ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ସର୍ବଦା ସେକ୍ସ ଲାଇଫରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏ ପ୍ରକାର ସମସ୍ୟାର ସୁନ୍ଦର ଉପାଦେୟ ମେଡିସିନ ମଧ୍ୟ ହୋମିଓପାଥିକରେ ଅଛି। ଯଦି ଏ ପ୍ରକାର ସମସ୍ୟା ଯୋନିରେ ଅଛି, ନାରୀମାନଙ୍କର ଯୌନ ସମ୍ପର୍କ ସମୟରେ ଯଦି କଷ୍ଟ ହେଉଛି, ତେଣୁ ସେମାନେ ଉଦାସୀନ ନ ରହି ସେମାନେ ଏ ଜିନିଷକୁ ଅନୁଧ୍ୟାନ କରନ୍ତୁ, ପ୍ରକାଶ କରନ୍ତୁ ଏବଂ ନିଜେ ଯଦି ଏ ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ ହୋମିଓପାଥିକର ବାର୍ବାରିସ୍ ଭଲଗାରିସ୍ ମେଡିସିନଟି ଉପାଦେୟ। ଏହି ମେଡିସିନର 30 CH ପଟେନ୍ସିର ମେଡିସିନକୁ ଅଧ କପ୍ ଉଷୁମ ପାଣିରେ ଦିନକୁ 3 ଥର 5 ଟୋପା କରି ଯଦି ସେବନ କରାଯାଏ, ତାହେଲେ ନାରୀଟିର ଯୋନିରେ ଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବା ସଙ୍ଗେ ସଙ୍ଗେ ନାରୀଟିଏ ସେକ୍ସ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ଏବଂ ତାର ସେକ୍ସ ଲାଇଫ ଆନନ୍ଦଦାୟକ ହେଇଥାଏ। ନାରୀଙ୍କ ଯୌନ ସମସ୍ୟା କୌଣସି ଲଜ୍ଜାର ବିଷୟ ନୁହେଁ, ଏହା ଏକ ସ୍ୱାସ୍ଥ୍ୟ। ସଠିକ ସମୟରେ ଏହି ଯୌନ ସମସ୍ୟାର ଚିକିତ୍ସା ନାରୀଙ୍କୁ ପୂର୍ଣ୍ଣ, ସୁସ୍ଥ, ସଶକ୍ତ ଓ ଆତ୍ମବିଶ୍ୱାସ କରିବା ସଙ୍ଗେ ସଙ୍ଗେ ନାରୀର ସେକ୍ସ ଲାଇଫରେ ଅଫୁରନ୍ତ ଆନନ୍ଦ। ତେଣୁ ସଦାସର୍ବଦା ହୋମିଓପାଥିକ ମେଡିସିନ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ବିନା ଡାକ୍ତରଙ୍କ ପରାମର୍ଶରେ ସେଲ୍ଫ ମେଡିକେସନକୁ ସର୍ବଦା ବର୍ଜନ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଇନଫର୍ମେଟିଭ ରହିଥିବ। ତେଣୁ ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିରାମୟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ। ଆଗାମୀ ଦିନରେ ଦେଖା ହେବ ପୁଣି ଆଉ ଏକ ହୋମିଓପାଥିକ ମେଡିସିନକୁ ନେଇ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.